ହଉଛି ଗିରିମା ଆରୁ ବନ୍ଦଲାନ ଏତ୍କି ବରଷ ଖଟବାର ମୋର୍ କେଭେ ସବୁବେଲେ ହଟା ନାଇଁ ହୁଏ ସବୁବେଲେ ନାଇଁ ଦିହି ଲୋକର ଭିତରେ ଅଶାନ୍ତି ଲାଗିଥାନି କେତେ ଥର ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼ ବଡ଼ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି ମିଟିଂ କରିକରି ଫେର୍ ଆସେ ବନ୍ଦଲାକେ ଭେଲ୍ ଆଗକେ ଭବିଷ୍ୟତ ଭଲ ହେବା ବୋଲିକରି ତ ସେଟା ନାଇଁ ହେଇପାରିଲା ଫିର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାଏ ଦିହି ଭିତରେ କେତେବେଲେ ଦିହି ଲୋକର ବିଶ୍ୱାସ ନାଇଁଥି ସବୁବେଲେ ଅଶାନ୍ତି ଆର୍ ତାପରେ ହେନ୍ତା ବାହାର ସାଇଡ୍ ନ ଆସିଲେ କି ଘରେ ନା ଦି କଥା ପ୍ରକାର କଥା କହିକରି ପୁରା ଶାନ୍ତି କରେ ଆଉ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର ମନ ବି ଖରାପ ହୁଏ ପଢ଼ାକେ କେତେବେଳେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖିକରି ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏ କୀର୍ତ୍ତନଟି ଆରମ୍ଭ କଲେ ତାପରେ ଏଥି ଉନ୍ନତି କରିକରି ଘର ଶାନ୍ତି ହେଇକରି ରହିବା ବୋଲି ତ ସେଟା ବି ନେଇ ପାରିଲା ସବୁବେଲେ ବାହାର ସାଇଡ୍କେ ଗଲେ ତ ପାଇ ଲୋକର ସାଙ୍ଗେ ମିଶବାର୍କେ ପଡ଼୍ସି ତ କାହାର ସାଙ୍ଗେ କଥା ବୋଧେ ଲାଗଲେ ବି ସେଟା ତାଙ୍କର ଅବିଶ୍ୱାସ ବାହାରେ ଏମିତିକରି ବହୁତ ଲୋକର ସେମାନେ ଖରାପ ବ୍ୟବହାର ମିଶେଇ କରିକରି ମୋତେ ଝଗଡ଼ା କରୁଥି ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର ବନ୍ଦଲା ନ ହଉ କି ବିରମାଲ ନ ହଉ କେଭେ ମୁଇଁ ଏନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ ତ ଇଟା କେନ୍ତା ଏତ୍କି ଧୁକି ହେବାକେ ପଡ଼ଲା ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକି ଯଦି ବିଶ୍ୱାସ କରଲେ ଏତ୍କି ଅଶାନ୍ତି ଘରେ ନେତା ଛୁଆମାନେ ବି ଖୁସିରେ ରହତେ ଶାନ୍ତିରେ ରହତେ ତାକର ପଢ଼ାରେ ବି ମନ ଧ୍ୟାନ ଲାଗତା ସବୁବେଲେ ପିଟା ମରା କରିକରି ଏନ୍ତା ମୁର୍ଦାର ବାଗି ପିଟି ନିଅନ୍ ଜାଣା ପାରନ୍ତା ଆଥି ପିଟ ଡାକ୍ତରଖାନାକେ ଦିଅ ସେନ ପକା ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ ହୁଏ ଫିର୍ ହେନ୍ତା ଲାଗିଥାନ ଫିର୍ ଏବେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୋର୍ ସବୁ ଜାଗା ମୋର୍ ମଲାରକତ ବସିକରି ଫୁଲିଥିଲା କିନ୍ତୁ ଚିହ୍ନର ଜାଗା ବି ନାଇଥି ତ ମୋର୍ ମା ମୋର୍ ଭାଇମାନେ ଆସିଲେ ମୋତେ ନେଇଗଲେ ରାତିରେ 12 ବଜେ ଆସିଲେ ସେଠାନେ ମୋତେ ମେଡ଼ିକାଲ ଟେଷ୍ଟ କଲି ଆର୍ ସେନ ଦେଖାଲି ରହିଲି ସେନ ତ ସେଠାନକେ ବି ବାର ଯାଇକରି ସେନ ଦୁର୍ବ୍ୟବହାର କରିକରି ମା ଭାଇକେ ସମକୁ ଜାବିତା କଥା କହିକରି ସେନ ଝଗଡ଼ା କର ତ ସେ ବିରମାଲେ ବି ରହି ନ ପାରୁଥି ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସଂସାର ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି ତ ମହିଳା କମିଶନକେ ଗଲି ସେନ ଲେଖା ପଢ଼ା ବିଧି ଲୋକ କଲି ଏନ୍ତା ଝଗଡ଼ା ନା ଲାଗୁ ବୋଲିକରି ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକେ ଆସିଲି ଫିର୍ ବି ଆମର୍ ଭିତରେ କେବେ ଖୁସ୍ ନାଇଁ ହେଇପାରୁଥି ସବୁବେଲେ ଲାଗିଥାଏ ଝଗଡ଼ା ଏନ୍ତା ଚାଲିଥାଏ କେତେବେଲେ ଶାନ୍ତି ଜୀବନଟା ସବୁବେଲେ ଅଶାନ୍ତି ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର କିଛି ଭଲ କଥାଟେ ଶୁଣିଲେ ତାପରେ ଖୁସ୍ ରହସନ୍ ଛୁଆମାନେ ଆରୁ ତାକର ମସ୍ତିଷ୍କର ବିକାଶ ହେସି ପଢ଼ବାର୍କେ ଧ୍ୟାନ ହେସି ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକରି ଯେ ଛୁଆମାନେ ଯଦି ଖରାପ ହେଇଯିବେ ତାକର ମୁଡ୍ ଖରାପ ହେବା ପଢ଼ା ଧ୍ୟାନ ହେବା ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବି ତ ଦୁଇ ଲୋକ କାଥିଲେ ମା ବାପା ମାନେ ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ ଆମେ ନିଜର ଛୁଆ ଚିନ୍ତା କରମୁ କି ନିଜର ଛୁଆ ମା ବାପାର ଚିନ୍ତା କରମୁ ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଥି ଭେଲ୍ ମୋର୍ ମା ବାପା ଘରେ ଝଗଡ଼ା କରୁଥି ଭେଲ୍ ମୋର୍ ବାପା ପିଟି ନେଉଥିବା ମୋର୍ ମା କେନ୍ତା ହେଇଯାଉଥିବା ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର ବାପା ନା ଛଡ଼ାବା ଲାଗି ବୋଲି ତାହାକୁ ଗଲେ ପିଟା ମରା ହୁଡ଼ା କୁଟା କରୁଛନ୍ କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରଥି କି ଖେଳି ନାଇଁ ପାରଥି ଯେନ୍ତା ବାହାର ସାଇଡ୍ର ଛୁଆମାନେ ଖେଲ୍ସନ୍ ବାହାର ସାଇଡ୍କେ ଗଲେ ଘରକେ
आसले ताकर जीवन धक करसी माँ बापा घर घर झगड़ा लगुथे पिटा मारा होती घर के जासु बोलिक जीवन केनता हो तो मोर जीवन रे तापने आसले सब खुश दुख रे सहा हेले और किसी खुशी मिलला मत मोर सब दुख रे तापने सहा होचन किसी हंसाबार लगे चेष्टा कर तो मुई ताकर संगे बहुत खुश हो अच्छे मत कि बाधा न दे कैसी बाबद कि मत कि आसबार लगे भी किसी जबरदस्ती न कर निजर खुशी रे आसीछे और आम भी लोग रेस्ट भी कर सारूँ और जितकी भी मो जीवनटा बितानी मुझे आखिए तो ताकर संगे बितानी मत कि मुरबार लगे चेष्टा न करी समस्ते छुआ मैंने भल भी थे और एतकी अनुरोध है कि आमके मत नहीं आए भी नहीं आऊ न जान मुई बहुत खुशी अच्छे दिन भी अच्छे।